ଆଜ୍ଞା ନମସ୍କାର। ଆଉ ଚିହ୍ନି ପାରୁନଥିବେ ନା ଚିହ୍ନି ପାରୁନଥିବେ ଭାଇ ଚିହ୍ନିଛନ୍ତି ଆପଣ ଯଦି ଜିନିଷ ଦେଖିବେ ଯଦି ଆପଣ କାହା ପଚାରିଲେ ସାଙ୍ଗ ଚିହ୍ନି ପାରୁଛୁ ସେ ଚିହ୍ନି ନଥିବ ହଁ ହଁ କ'ଣ କେମିତି ଭଲ ନା ସେ ଚିହ୍ନି ନଥାଏ କାରଣ ମୁଁ ବି ସେମିତି ବହୁତ ଦିନ ଆସିନି ଆପଣ ମୋତେ ଏବେ ବି ଚିହ୍ନି ପାରିବେନି। ମୁଁ ହେଲେ ଆଜ୍ଞା ମିଷ୍ଟର ଚିତ୍ତ ଘରେ ବସିକି କାମ ନାହିଁ ସେ କରୋନା ହେଇଛି କିଛି କରେଇ ଦେଉନି ବାହାରକୁ ଗଲା ପୋଲିସ ଦୋ ହାତିଆ ବାହାର ଘରେ ବସିକି କ'ଣ କରିବି ସାଙ୍ଗ କ'ଣ କରୁଛୁ ନା ଘରେ ଭାଇ ପୁରା ପୁରି ମୁଁ ଲୋକ ଚାଲିଯିବା ଗୋଟେ କ'ଣ କରିବା ଛୋଟକାଟିଆ କାମ ହବ ନା କ'ଣ କରିବା ମୁଁ ଗୋଟେ ଖୁସି ଆଉ ଗୋଟେ ଖୁସିରେ କ'ଣ କରିବା ଆଉ କରିବା ଚାଲେ ଠିକ୍ ଅଛି। ଆଜି ଆମେ ଡିସ୍କସନ୍ କରିବା କରୋନା ବିଷୟରେ। କରୋନା କ'ଣ କରୋନା କାହିଁ ଆସିଲା ପରେ କ'ଣ ହେଇଛି ପୁଣି ଗଲାବେଳକୁ କ'ଣ କରିଥିବ ଛାଡ଼ ସେ ଯାହା ହେଇଛି ଆଜିକାଲି ଯେଉଁ କରୋନା ହେଇଛି 4 ଜଣ 5 ଲୋକ ଭାରି ଡିଫିକଲ୍ଟ କାରଣ ତାଙ୍କ ପଛ କବାଟ ଖୋଲୁନାହିଁ ପଛ କବାଟ ପୁଡ଼ିଆ ନାହିଁ ଗୁଟୁକା ନାହିଁ ଗୁଟୁକା ଖାଇ ନ ଖାଇଲେ ତାଙ୍କର ପଛ କବାଟ ଖୋଲୁନି ଟୋଟାଲ ସେ ତାଙ୍କ ମୁଣ୍ଡରେ ଚିନ୍ତା ଖାଇବା ପିଇବା ଭୁଲିଗଲାଣି ସବୁ ପାରାଦୀପ ଶୁଖୁଆ ପୁରା କାହାର ପଶିଗଲାଣି କାହାର କିଛି ହେଉନାହିଁ ଖାଇବା ପିଇବା ନାହିଁ ଘରୁ ବାହାରି ପାରୁନାହାନ୍ତି ଘରୁ ବାହାରେ ପୋଲିସ ମାନଙ୍କୁ ଦେଉଛନ୍ତି ଘୁଷ ବାହାର ଜିନିଷ ହେଉଛି କ'ଣ ମୁଁ ଗୋଟେ ସାଙ୍ଗକୁ ଯାଇ ଦେଖା କଲି ଇରେ ସାଙ୍ଗ କାହିଁକି କହିଛୁ ଚାଲ ଖାଇବୁ ସାର୍ ନା ଭାଇ ଖାଇବି ଆରେ କ'ଣ ହେଇଛି ତୋର ନା କିଛି ତ ନାହିଁ ଆଉ ମୋ ଜୀବନ ଫିକା ଫିକା ଆରେ ତୋ ଜୀବନ ଫିକା କ'ଣ ପାଇଁ ପୁଡ଼ିଆ ମିଳୁନାହିଁ ସକାଳୁ ତୁ ତ ସାଙ୍ଗ ଜାଣିଛୁ ସକାଳୁ ନ ଉଠି ମୁଁ ପୁଡ଼ିଆଟେ ନ ଖାଇଲେ ମୋର ତ ପଛ କବାଟ ଖୋଲେଇ ନାହିଁ ମୋର ତ ଖୋଲୁନାହିଁ ଆଉ ହେଲା କି ମୋ 2-4 ଦିନ ଛାଡ଼ା ହେଇନି ତୁ ତ ଖାଇନୁ ଛାଡ଼ା କେମିତି ହବ ନା ନା ଭାଇ ପୁଡ଼ିଆ କଥା ଛାଡ଼ ମଦ ଲୋକଙ୍କ 50% 60 ବର୍ଷ ଲୋକଙ୍କ ଚିନ୍ତା ହେଉଛି ମଦ ମିଳିବ କେମିତି ଯେ ଲକଡାଉନ୍ କେବେ ବନ୍ଦ ହେବ ଦେଶ ଭାସିଗଲାଣି ଆମେରିକା ଇଂଲଣ୍ଡ ଗଲେଣି ଜର୍ମାନୀ ଇଟାଲୀ ଗଲାଣି ଆଉ ଏ ଯେଉଁ ଇଣ୍ଡିଆ ଲୋକ ସବୁ ଏମିତି କ୍ୱାରେଣ୍ଟାଇନ୍ କେବେ ବନ୍ଦ ହେବ କ୍ୱାରେଣ୍ଟାଇନ୍ କେବେ ଛାଡ଼ିବ ସଟ୍ଡାଉନ୍ କେବେ ଖୋଲିବ ଖୋଲିଲେ କେମିତି ମଦ ତ ସେ ଆଇଏ କରୋନା କାହା ଆପଣ ଜାଣିବ ତାଙ୍କ ଜିନିଷ ହେଲା ମଦ ଦୋକାନଟା କେବେ ଖୋଲିବ ମଦନ ଖୋଲିଲେ ଟିକେ ନବା ଶାନ୍ତି ବର୍ତ୍ତମାନ ମଦନ ଖୋଲିବାର ନାହିଁ ଆମ ଜୀବନ ଏମିତି ପୁରା ଫିକା ଫିକା। ବନ୍ଧୁମାନେ ବହୁତ ଦିନ ପରେ ଆସିଲି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଆପଣ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କୁତୁକୁତିଆ କଥା ବି ହସେଇବି ଏଣିକି ରେଗୁଲାରଲି ସବୁଦିନ ଆସୁଥିବି ଆପଣଙ୍କୁ ହସଉଥିବି ଦୟାକରି ଆପଣ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।